ନାସିକରି ଏଗାରଟା ହେଲାଣି, କୁଆଡ଼େ ଯାଇଛି ଯେ ଯାଇଛି, ମୁଁ ବୁଢ଼ୀ ଲୋକ ଆସିକିରି ଭାତ ବସେଇବି ତା ହେଲାନି, କିଛି ହେଲାନି, କଣ କାହାକୁ ଭଲ ପାଇଛି କି ମନ୍ଦ ପାଇଛି କି କିଏ ଜାଣିଛି, କଣ କରିବି ସେ ଝିଅଟାକୁ ବୋଲି ମୁଁ କିଛି ଜାଣିପାରୁନି, କାହାକୁ ଆସିଲାନି, କିଛି ହେଲାନି, କଣ କାହାକୁ ଭଲ ପାଇଛି କି କଣ, ମୁଁ କିଛି ତା କଥା ବୁଝିପାରୁନି, କୁଆଡ଼େ ଯାଇଛି ଯେ ଯାଇଛି, କୁଆଡ଼େ ଏତେବେଳେ ଯା ବୁଲୁଛି, କୁଆଡ଼େ ଯାଇ ଠେଇ ଠେଇ ହଉଥିବ ହଉଥିବ, ମୁଁ ଇଆଡ଼େ କାମ କରିବି ନା ତାକୁ ଖୋଜିବି, ଜାଣିନୁ କଣ ଯେ ଜୁଆଇଁ କହୁଛୁ, ବାହା ତ ହେଇଗଲି, ଘର ଭଲ ପାଇଥିଲି ବାହା ହେଇକି ଯାଇଛି, ଆଉ ଯେ କଣ ମତେ ନ ଜଣେଇକିରି ପାଟିକି ରାଉ ରହୁଛୁ, ମୁଁ କହିବି ତତେ ମିଶୁ ଝିଅଟି ଆମେ ଚାକିରି ଗୋଡ଼ ପକେଇ ବସିବା, ହଁ ସେଥିରେ ରୋଷେଇ ବସି କରିବେ ଆମେ ବସିକି ଖାଇବା, କଣ ହେଇଯାଉଛି, ତୁ କାଇଁ ବ୍ୟସ୍ତ ହେଉଛୁ, ଭଲ ନ ଖରାପ ହେଇଛି, ମୋ ମନକୁ ଭଲ ନୁହଁ ଆଜ୍ଞା, ସେ ତ କାମ କରୁଥିଲା ସେ କମ୍ପାନୀରେ ଭଲ ପାଇଥିଲି, ମୁଁ କହିଲି ଦୁଃଖିତ ନାହିଁ ବାହା ହେଇକି ଆଇଲି, ଯେମିତି ଟିକେ ଡାକିଦେବୁ ବାପା ମା ତ ଏମିତି କୁଆଡ଼େ ଛାଡ଼ିକିରି ଗଲେ, ମୁଁ ଏମିତି ପୁରୀରେ ଥିଲି, ପୁରୀରେ ଏମିତି କାମ କରୁଥିଲି, କାମ କରିବା ଭିତରେ ତମ ଝିଅ ବୁଲିବାକୁ ଯାଇଥିଲେ, ଆଉ ତୁମେ ଖରାପ ଭାବିବନି, ଝିଅ ବୁଲିବାକୁ ଯାଇଥିଲେ ଆମେ ସେଇଠି ତ ସେ କାନ୍ଦୁଥିଲେ, କାନ୍ଦୁଲେ ମୁଁ କହିଲି କ'ଣ କାନ୍ଦୁଛ କାହିଁକି, ନା ବହୁତ ଦେହ ବ୍ୟସ୍ତ ରୋଷେଇ ଭାରି ଅସୁବିଧା ଏମିତି, ଆଉ ବାହାଘର କୁଆଡ଼େ ମିଳୁନି, ମୁଁ କହିଲି ହଉ ବାହାଘର ତୁମର କରିବ ନା, ହଁ ମୁଁ କହିଲି ହଁ କହିଲା ଭିତରେ ମୁଁ କହିଲି ତୁମ ବୋଉ କିଛି କହିବିନି, ସେଇଠୁ ତ କହିଲେ ନଗଦ, ମୁଁ କହିଲି ହଉ ବାହାର ଯଦି ହେଇଯିବ ହବ ତୁମର ମୋର ହବ ବାହାର, ତୁମର କହିଲେ ହଁ ଠିକ୍ ଅଛି କାଷ୍ଟ ଠିକ୍ ସବୁ ସାଙ୍ଗେ ସାଙ୍ଗେ ସୁଝେଇଲୁ, ସୁଝିଲା ସେଇଠୁ ତ ବାହାର ଯାଇକିରି ଗୋପାଳଜୀ ମନ୍ଦିରରେ ବାହାର ହେଇକିରି ଆଇଲୁ, ଆଉ ବ୍ରାହ୍ମଣ ସେଇଠି କହିଲେ କହିଲେ ହଁ ବାହାର ହେଇଗଲେ ଠିକ୍, ଫୋନ୍ କଲି ମୋର ବ୍ରାହ୍ମଣ ସବୁ ଠିକ୍ ଅଛନ୍ତି, ବ୍ରାହ୍ମଣ ହାତରେ ଅଛନ୍ତି ବାରିକ ଫାରିକ ସବୁ ଅଛନ୍ତି, ସେ ବାହାର ହେଲେ ଆଇଲୁ, ଆଉ ଜୟ କେତେ ଝାଳ ବୋହୁଛି ତମ ମୁହଁରୁ, ଯାଉଛି ଆଉ କିଛି ଅସୁବିଧା ତମର ହବନି, ମୁଁ ଆସିଛି କିଛି ଖାଇବା ପିଇବା ସବୁ ଭଲ, ମୁଁ ଠିକ୍ ଦେଖିବି ଆଉ ତମକୁ ଦେଖିବି, ଆଉ କ'ଣ କହିବି, ମୋର ତ ବାପା ମା କୁଆଡ଼େ ଗଲେ ସମୁଦ୍ରରେ ଆସିଥିଲି ବୁଲିବାକୁ, ସମୁଦ୍ରରେ କୁଆଡ଼େ ଗଲେ ଗଲେ ମୋର ତ କେହି ନାହିଁ, ତେମେ ମୋର ନିଜର ସବୁ, ତେମେ ସବୁ ମୋର ନିଜର, ଆଉ ମୋର କେହି ନାହିଁ, ବାପା ମା ଆସିଥିଲି ବୁଲିବାକୁ ଏମିତି ହେଲେ ଗଲେ, ମୁଁ ଗୋଟେ ହୋଟେଲରେ ଥିଲି, ହୋଟେଲରେ ରହିଲେ ସେ ଯାହା ହଉ ମଣିଷ କଲା ସିଏ, ଏମିତି ତମେ ମୋର ସବୁ, ଆଉ ତମେ ମୋତେ ମୁଁ କିଛି କହିବିନି।
ଏମିତି ଚାଲିବ ଶୁଭ ଶୁଭ ସଂସାର ଚାଲିବ ଆଉ କ'ଣ। ତୁମେ ବଇଥା ମୁଁ ଯାଉଛି ମୋର ଟିକେ କାମ ଅଛି। ହଉ ଯାହା ହଉ ଶାଶୁଟିଏ ପାଇଛି ଭଲ ଶାଶୁଟିଏ କଥାବାର୍ତ୍ତା ଭଲ ଜଣାପଡ଼ୁଛି। ଯାହା ହଉ ଈଶ୍ୱର ଶାଶୁଟିଏ ମୋତେ ଜୁଟେଇଛନ୍ତି। ବାପା ମାଆଙ୍କୁ ସିନା ମୁଁ ହରେଇଥିଲି ମୋ ବାପା ମୋ ବୋଉ ବି ଏମିତି ଦିନେ ଝାଡ଼ା ପୋଛିନି। ଯାହା ହଉ ଶାଶୁ ଝାଡ଼ା ପୋଛିଦେଲେ ତ ଏଇ ମୁଁ ଜାଣିପାରିଲି ଆଉ ଜାଣିପାରିଲି ଶାଶୁଟି ଭଲ ମୋର ଆଉ ମୋ ବାପା ମାଆଙ୍କୁ ହରେଇଥିଲି ଯାହା ମୋ ଶାଶୁଟି ଏଠି ପାଇଲି। ବୋଉକୁ ସିନା ହରେଇଥିଲି ବୋଉ ବୋଉଟି ବଦଳି ବୋଉ ବଦଳି ବୋଉଟି ପାଇଲି ଆଉ ମୋ ଶାଶୁ ଯେମିତି ସ୍ନେହ ମମତା ମୋତେ କରୁଛନ୍ତି ମୋ ବୋଉ ବି ଏମିତି ଦିନେ କରିନଥିବ। ଯାହା ହଉ ମୁଁ ଜଣାପଡ଼ୁଛି ତ ଆଉ ଆସୁ ଆସୁ ଘରେ ପଶୁ ପଶୁ ଯାହା ହଉ ଦେଖିଲି ଶାଶୁଙ୍କର ମମତା ଆଉ ଝାଳ ପୋଛିଦେଲି ଏତିକି କଥା ମୋର ହେଲା ସ୍ୱର୍ଗ ଦିଅଙ୍କୁ। ହଉ ହେଲେ କ'ଣ ଅଛି ଆଉ ଜଣାପଡ଼ୁଛି ତ ଶାଶୁ ମୋର ଭଲ ଯେଉଁଠି ଚଳିବି ମୋ ଶାଶୁଟି ଭଲ ଆଉ। ଦିନ ଆସିକିରି ଆଠଟା ହେଲେ ଯେ ଚାହା ଟିକେ ମିଳିବନି ଶୋଇଛନ୍ତି ତ ଆଉ ତାଙ୍କୁ ଆଣିଥିଲି ସେ ଶୋଇଛନ୍ତି ଆଉ କେତେବେଳକୁ ଉଠିବେ ଚାହା କରିବେ ଖାଇବେ ଜୈବ ଜୈବ କଣ ହେଲା କଣ ଚାହା ଟିକେ ଖାଇବିନି ଆଠଟା ହେଲେ ଚାହା କାଇଁ ଯାଏ ଚାହା କଣ ମୁଁ ଦେବି କରିକି ଆଣିକି ତମ ଝିଅ ଦେବନି ଚାହା କଣ ତମକୁ ଆଉ କାହିଁକି ଘର ଯାଇ କରିକି ଯାଇକି ଅନାଥ ପିଲା ଆସିଲ ତମ ବାପା ନାହିଁ ମା ନାହିଁ ପାଟି ସମ୍ପତ୍ତି ଖାଇବ ଏଠି ମୁଁ ଥୁଆ ହେଇଛି ଆଉ ବସିକି ଖାଇବ ମୁଁ ଚାହା କରିକି ଦେବି ଆଉ ଚୁପ ହେଇକିରି ଚାହା ଆଣ। ହଉ ଆଣୁଛି ଏଇଠି ମୁଁ ଆସୁ ଆସୁ ଝାଳ ପୋଛିଦେଲ ଏଇଥିପାଇଁ ଆସୁ ଆସୁ ପୁରା ଶୁଆ କରିକି ଝାଳ ପୋଛିଲ ଖଟଉଛ ଯାଉଛ କୁଆଡେ ରୁହ ଆସ ଇଆଡ଼ିକି ଗୋଡ ହାତ ବିନ୍ଧା ହଉଛି ଟିକେ ଗୋଡ ମୋଡ଼ି ଦେବ ଟିକେ ମୁଁ ତମ ଗୋଡ ମୋଡ଼ିବି କଣ ମୋଡ଼ିଦେଲ କଣ ଖରାପ ହେଲା। ହଉ ଆଣିଛ ତ ଆଉ କଣ ଘର ଜୁଆ କରିକି ଆଣିଛ ତ ଆଉ ଆଣିଲି ବିବାହ ହେଇକିରି ମୋ ଭାଗ୍ୟ ଖରାପ ଆଇଲା ବେଳେ ତ ଝାଳ ପୋଛିଦେଲ କେଡ଼େ ସୁନ୍ଦର ଆଉ ଖଟଉଛ ମୋତେ ହଉ ଦେଖ ଭଲକିରି ମୋଡ ମୋ ହାତ ଖରାପ କାମ କରିକି ବାଲିଶ ମୋଟ କାମ କାହିଁକି ମୁଣ୍ଡରେ ହାତ ଦେଇକିରି ବସିଲ ଯା ସେଠି କେତେ ଘର କାମ ପଡୁଛି ମୁଁ ଯାଉଛି ବ୍ୟାଙ୍କ ଯା କାଇଁ ବସିଲ ମୁଣ୍ଡରେ ହାତ ଦେଇକିରି ଯା ସିଆଡ଼େ କାମ କରିବ ଘରେ କେତେ କାମ ପଡୁଛି ମୋ ବ୍ୟାଙ୍କରୁ ଆସିଲା ବେଳକୁ ସବୁ କାମ ଠିକ୍ ହବ ଭଗବାନ। ଆସୁ ଆସୁ କେତେ ମମତା
ଝାଳ ପଚିଦେଲେ ଏମିତି ଗୁଣ ଭିତରେ ଅଛି ମୁଁ ଜାଣିନଥିଲି ମୋ ବେଳା ଖରାପ ଭଗବାନେ କେଡ଼େ ସୁନ୍ଦର କଥା କହିଲେ ମୁହଁ ପଚିଦେଲେ ଝାଳ ଅତି ସୁନ୍ଦର ଭିତରେ ଏତେ ଗୁଣ ଅଛି ଏ ବିଧାତା ହେ ଭଗବାନେ ଏମିତି ଏମିତି ଲୋକ ଥାଆନ୍ତି ଆଉ ଜନ୍ମ କଲା ମା ଶାଶୁ ସମାନ ହେବେ ଜନ୍ମ କଲା ମା ଶାଶୁ କେବେ ସମାନେ ନୁହଁ ଆସୁ ଆସୁ ମୁଁ ଘରେ ପଶୁ ପଶୁ ମୁଁ କହିଲି ଯାହା ମୋର ମାଆଟି ମରିଯାଇଛି ମା ବାପା ହରେଇଛି ମାଆଟି ଶାଶୁଟି ପାଇଲେ ମା ବଦଳରେ ମୁହଁ ପୋଛିଦେଲେ ମୋତେ ଚାହା କରିବେ ଦିଏ କ'ଣ ମୁଁ କିଛି ବୁଝିପାରୁନି ମୋତେ ଘରକୁ ଚାଲେ କ'ଣ ମା ଝିଅ ଠିକ କଥାବାର୍ତ୍ତା ହେଲେ ଝିଅ ମା ଝିଅ କି କଥାବାର୍ତ୍ତା ହେଲେ କ'ଣ ମୋତେ ଏମିତି ଗୋଟେ ପ୍ଲାନ୍ରେ ଆଣିଲେ ନା କ'ଣ ମା ତ ହେଇଗଲି ଆଉ କ'ଣ କରିବି ଲେଖାପଢା ସେ ବ୍ରାହ୍ମଣକୁ ମୁଁ ମନା କରୁଛି ଲେଖାପଢା କରନି ଲେଖାପଢା କଲି ଦସ୍ତଖତ ନିଆନି କରୁଛି କେଡ଼େ ସୁନ୍ଦର କଥା ମୁଁ କହିଲି ଯେ ଆଉ ମୋ ଶାଶୁଟି ଭଲ ଶାଶୁ ଘର ଦୁହେଁ ଧିକ ଘର ଦୁହେଁ ହବନି କାହାର ଘର ଦୁହେଁ କାହାର ହବନି କ'ଣ ମା ଝିଅ କ'ଣ କଥାବାର୍ତ୍ତା ହେଲେ ଭଗବାନ ଭଗବାନ ହଉ ହଉ କ'ଣ କେତେ ଦୂର କଥା ଯାଉଛି ଯାଉଛି ଯାଉ କେତେ ମୋତେ ଖଟେଇବେ ଖଟା ହଉ ଦିଦି ତ ଧରିକି ଯିବି ପଛକେ ଘରୁ ଯିବି ଘରୁ ପଛକେ ଆଉ ଯଦି କ'ଣ କହିବେ ତାଙ୍କର ଦିନକୁ ମୋର ଯିବି ମୋତେ ବଳେଇ ଯିବେ ତା ଝିଅଟାକୁ ବସିବି ତା ଝିଅଟାକୁ ବସିବି ତା ମାଆଟାକୁ କ'ଣ ପଶିବି ହଁ କ'ଣ ବୋଲି ଭାବିଲା ଆସୁ ଆସୁ ମମତା ଯେ କାହିଁରେ କ'ଣ ସିଂହ ମମତା ବହିଗଲା ଯାହାର ପୋଛିଦେଲେ ଶୁଣି ମୋତେ କହୁଛି ନା ମୋତେ କହୁଛି ଚାହା ଆଣ ମା ଝିଅ କ'ଣ ଶିକ୍ଷା ଶିଖିଲେ ଚାହା ଆଣ ପୋଡ଼ ମୋଡ଼ ସେ ଠିକ କେଡ଼େ ସୁନ୍ଦର କଥା କ'ଣ ଝିଅ ଗଲା ହଁ ବାହାଘର ହେଲେ ଭଲ ହବ ଭଲ ପିଲା ସବୁ କଥାବାର୍ତ୍ତା କେଡ଼େ ସୁନ୍ଦର ଝିଅ କହିଲା ଟିକେ ଆସିକିରି ହଉ ଠିକ ଅଛି ଠିକ ଅଛି ମୋର ମୁଁ ଯିବି ତ ପାନା ମୋତେ କ'ଣ ବୋଲି ଭାବି କ'ଣ କିଲେ ସେ କରୁଥିଲେ କଂସା ବାସନ ପଡ଼ିଛି ଦେଖା ମାରିକିରି କୁଆଡ଼େ ଯାଇଛନ୍ତି ମୁଁ ବ୍ୟାଙ୍କକୁ ଆଇଲି ତ ପାଣି କିଏ ଦେବ କି କ'ଣ କରିବ ଖରା ଘାଣ୍ଟିରେ ଆଇଲି କୁଆଡ଼େ ଯାଇଛନ୍ତି ଜୟ ପୁଅ ଜୟ ପୁଅ ଜୟ ପୁଅ କ'ଣ ବାସନ କାହିଁ ସବୁ ପଡ଼ିଛି ଏଠି ବାସନ ତ ଖାଇଲେ ତ ଧୋଇଲ କ'ଣ ମୁଁ ଧୋଇଥାନ୍ତି ବାସନ ମୁଁ ଧୋଇଥାନ୍ତି ତମ ଝିଅ ଧୋଇବନି କିଏ ଧୋଇବ ତମେ ଯାଇଲ କ'ଣ କହିବି ମୋ ଭାଗ୍ୟ ଖରାପ କାହିଁ ବାସନ ପଡ଼ୁଛି ଯେ ମଜା ହେଇନି ବାସନ କ'ଣ ମୁଁ ମାଜିଥାନ୍ତି ଆଉ କିଏ ମାଜିବ ଘର ଯାଏ ହେଇଥିବା କ'ଣ କରିବାକୁ କ'ଣ ଆଇଲା ବେଳେ କେଡ଼େ ସୁନ୍ଦର ଝାଳ ପଛି ଦେଲ ମୋ ମୋର ମୋତେ ଖଟଉଛ ଏମିତି ମୁଁ ବାସନ ମାଜିବି ତମ ମୁଁ ଖାଇବି ମୁଁ ବାସନ ମାଜିବି ସବୁ କାମ କରିବ ହଉ ସବୁ କାମ କରିବି ତୁମେ କେମିତି ଶାଶୁ ଆସିଲା ଝାଳ ପଛି ଦେଲ ମୋତେ ସବୁ କାମ ଖଟଉଛ କହୁଛ ବାସନ ମାଜିବାକୁ ରହ ମୁଁ ତମ ଝିଅ ଗୁଡା କି ଏ କଥା କେ ନ୍ୟାୟ କି ଅନ୍ୟାୟ ଦେଖିବା ମୁଁ ବାସନ ମାଜିବି ନା ତମ ଝିଅ ମାଜିଥାନ୍ତା ଏ କୁଆଡ଼େ ଗଲ ଆସିଲ ତମ ବୋଉ କଥା ବୁଝ କ'ଣ ଦେଖ ତମ ବୋଉ କହନ୍ତି କହୁଛନ୍ତି ମୁଁ ବାସନ ମାଜିବାକୁ ଆସିଲା ବେଳେ କେଡ଼େ ସୁନ୍ଦର ମୋ ମୁହଁ ପୋଛିଦେଲେ ସବୁ କହିଲେ ମୁଁ କହିଲି ଯାହା ହଉ ମାଟି ବଦଳ ମା ବଦଳରେ ମାଟି ମଳିଲା କିନ୍ତୁ ମୋ ବାସନ ମୋତେ ମୋତେ କହୁଛନ୍ତି ଅଇଁଠା ବାସନ ମୁଁ ମାଜିବାକୁ ତମେ ସେଇଆ କହିଲ ଆଉ ମୁଁ କାହାକୁ କହିବି ବାସନ କରୁଛ ଘର ଦ୍ୱାର କାମ କରିବ
ହଁ ପରା ସେଇଥିପାଇଁ ପରା ମୋତେ ଏଇଠି ଛିଡ଼ା କରିଦେଇକି ଆଇଲ କେତେ ସୁନ୍ଦର ଭାବେ ପୁରୀରେ କଥାବାର୍ତ୍ତା କଲ ବାବା ଯୋଉଠୁ କାଗଜପତ୍ର ହେଇଗଲା ବାହାର ହେଇକିରି ମୋତେ ଏଠି କ'ଣ ଏଠି ବସି ଛିଡ଼ା କରିଦେଇକି କହିଲ ଘରକୁ ଯା କ'ଣ ମା ଝିଅ କଥାବାର୍ତ୍ତା ସେଇଠୁ ତମର ମା ଝିଅ ଯୋଉଠୁ କଥାବାର୍ତ୍ତା ହେଲ ସେଇଠୁ ଚାଲିଛି ଯାତ୍ରା ହଁ ମୁଁ ଯାଇଲି ଯାଇଲି ଯୋଉଠୁ ଏଇଠି ମୋତେ ଘରକୁ କହିଲ କ'ଣ ମା ଝିଅ ଫୁଚୁ ଫାଚ ହେଲ ମତେ ସେଇଠୁ ଚାହା କରୁଛ ଦିଅ କର ମାସନ ମାଜ ଘର ଓଳା ନାଇଁ କଣ କଣ ବାବୁ ଶିକ୍ଷା ଶିକ୍ଷା ମୁଁ ଜାଣିନି କଣ ଫୁସି ଫୁସି ଶିକ୍ଷା ଶିଖି ହେଇଗଲ ମତେ କେଡ଼େ ସୁନ୍ଦର ଆସିଲା ବେଳେ ଆଉଁସି ପାଉଁସି ଦେଲ ମତେ ପୁଣି ଖଟଉଛ କହୁଛ ବାସନ ମାଜିବାକୁ ମା ଝିଅ କେତେ ସୁନ୍ଦର କଥାବାର୍ତ୍ତା ହେଇକି ଏଠି କଣ ଫୁସି ଫୁସି କଥା ହେଲା ସବୁ କାମ କରିବି ବୋଲି କଣ ତମେ ଗୋଡ଼ ମଡ଼ିବି ବାସନ ମଜିବି ଗୋଡ଼ ମଡ଼ିଲେ ବାସନ ମଜିଲେ ମତେ ଆସୁ ଆସୁ ଘରେ ନପଚୁ ବୋଲି ଆରେ ବାପରେ ମତେ ଆସିଲ କେଡ଼େ ସୁନ୍ଦର ମାହା ଇଏ କହିଲ ମତେ ବାସନ ମଜା କଥା କହିବ ଅଧିକ କଥା କହୁଛୁ ଅଧିକ କଥା କହୁଛୁ ବାସନ ଯାଇକିରି ତାହେଲେ ମୁଁ ମାଜିବି ତମେ ଶାଶୁ ଯେତିକି କଥା ସେତିକି ସେତିକି ରହ ସେତିକି ହେଲା ରହ ମତେ ଗୋଟେ ମା ଝିଅ ଏଠି ମୋତେ ନୂଆ କରୁଛ ଯା ବାସନ ମାଜିବ ସେଡେ ମାଜିବି ତ ହଉ କଣ କହୁଛ ବେଶୀ କଥା କହୁଛ ମୁଁ ବେଶୀ କଥା କହୁଛି ଆଣିକି ଯୋଉଟା କଥା କହିଲା ପୁରୀରେ ବାହାରକୁ ଆସିକି ନଈ ମାତ ବୋଲି ଦେବୀ ଧରିକି ଛାଇଦେବି ହଁ ମୋ ରାଗ ଜାଣିନ କଣ ହଁ ମୁଁ ଜାଣିନ ରାଗ ମୁଁ ଜାଣିନ ବସ ସିଧା ହେଇ ବସ ସିଧା ହେଇକି ସିଧା ହେଇକି ବସ କଣ କହୁଥିଲୁ କଣ କହୁଥିଲୁ ଜାଣିନୁ ମତେ ମତେ ଭାବିକି ଏଠି ଆଣି ମା ଯୋଉ କଥାବାର୍ତ୍ତା ମତେ ଟ୍ରେନିଂ କଥା କରିବ କଣ କଣ ସାବଧାନ ମାରି ହାଣିଦେବି ହାଣିଦେବି ହଁ ସିଧା ହାଣିବି ସିଧା ହାଣିବି ଜାଣିଛୁ ଟି ହଁ କଣ ବୋଲି ମୋ ଘର ଛୁଆଁ ବୋଲି ମୋ ଆଇପ ବୋଲ କରା ମୁଁ ହେଲେ ମାଇପ ବୋଲ କରା ମାଇପ ବୋଲ କରା ମାଇପ ଯାହା କହିବ ସେଇଆ ଶାଶୁ ଯାହା କହିବ ସେଇଆ ମାଇପ ବୋଲ କରା ମୁଁ ଦେବି ଧରିକିରି ହେଲା ହେଲା ହଁ ମୋ ମାଇପ ବୋଲ କରା ଏମିତି ସଂସାର ସାରାରେ ଘରେ ତାକୁ ଘର ଧୁଆ କରି ଖଟଉଛନ୍ତି ଆ ଖଟଉନ୍ତି କଣ ନ କହିଲା ମୁଁ ଖଟଉନ୍ତି ମାରିଦେବି ସିଧା ମୁଁ ମାଇପ ବୋଲ କରା ଲୋକ ନୁହଁ ହେଲା ହଁ ମାଇପ ହେଲେ ହେଲା ନହେଲେ ନାଇଁ କଣ ମତେ ଭାବୁଛ କି ହଁ କଣ ଭାବୁଛ କଣ ଭାବୁଛ ଭଣିଦେବି ଆରେ କିଛି ନ କହିଲା ଖୁ ମତେ ହୁଏ ତ ବୁଡ ମଡେଇବ ନା ମୁଁ ମାଇପ ଭଲ କରା ଏଠି ଆଜି ଥୋଉ ମୁଁ ଯାହା କହିବି ମା ଝିଅ ସେଇଆ କରିବ ଏ ଘରେ ହେଲା ମତେ ଆଣିଛ ଘରେ ଯାହା କହିବି ସେଇଆ କରିବ ମୁହଁ କଣ ଆବୁଳ ସମ୍ବଳ ଯାହା କହିବି ସେଇଆ କରିବ ମା ଝିଅ ନହେଲେ ହାଣିବି ଟିକେ କରିବି ଟିକେ ଟିକେ କିରି ଆଣିକି ମାଂସ କରିକିରି ଲୁଣା ନଦୀ ପକାଇବି ମତେ ଗୋଟେ ମା ଝିଅ ପ୍ରହସନ କରିନି ଜାଣିଛି ଏମିତି ତ ଘର ଯାଇକି ଆଣିକି ଖଟେଇବା ମୁଁ ଆଙ୍କ ବୋଲେରେ ଯିବି ମାଇପ ବୋଲେରେ ଆଉ ମାଇପ ବୋଲେରେ ମୁଁ ଯିବି ନା ମାଇପ ଆରେ ମୋ ରାଗ ଜାଣିନାହାନ୍ତି ମାଇପ ହେଲେ ହେଲା ନହେଲେ ନାଇଁ ମତେ କଣ ଖଟେଇବୁ ମାଇପ ହେଇକିରି ସାରା ସୃଷ୍ଟିରେ ଏମିତି ଘର ଯାଇ ହଉଛି ମାଇପ ତୁ ମୋ ବୋଲେ ନା ମୁଁ ତୋ ବୋଲେରେ କିଛି ନ କହିଲା କଣ ମୋ ରୂପ ଜାଣିନାହାନ୍ତି ମୋ ରୂପ ନେଇନଥିଲେ ତ ମୋ ରୂପ ଜାଣିନଥିଲେ ଦେବି ଧରିକିରି ମୋ କଣ ବୋଲି ଭାବିଲେ ତୁମେ ଘଟେଇବ ମୁଁ ଯିବି ମାଇପ ବୋଲେ ମାଇପ ବୋଲ କରା ଆରେ ମାଇପ ବୋଲ କରା କେତେ ଲୋକ ଅଛନ୍ତି ମାଇପ ବୋଲ କରା ମୁଁ ଦେବି ହାଣିଦେବି ଛାଇଦେବି ଆଉ ଯଦି ଅଗଡ଼ ବଗଲ କଣ ହେବେ ମା ଝିଅ ସିଧା ହାଣିବେ ଟିକେ ଟିକେ କରିକି ଲୁଣା ନଦୀରେ ଫୋପାଡ଼ିକି ତାଙ୍କର ମାଂସ ମାଂସ ଯେମିତି ଖାଇଦେବେ ବାଳିଆ ମାଛ
ଘର ମୋତେ କେଡ଼େ ସୁନ୍ଦର କଥା ହେଇକି କଥାବାର୍ତ୍ତା କଲା।